ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ସୋମବାରର ଅଧ୍ୟାୟରେ ଦେଖିବାକୁ ପାଇବେ, ଅମ୍ବିକା ଜେଜେମାଙ୍କୁ ଆସିକି ପଚାରୁଛନ୍ତି, ଜେଜେମା ଆପଣଙ୍କର କ'ଣ ହେଇଛି? ଆପଣ ଏମିତି ଟେନସନରେ ଥିଲା ଭଳିଆ ଜଣାପଡ଼ୁଛନ୍ତି। ସେଇ ଟାଇମ୍ରେ ଜେଜେମା ଅମ୍ବିକାକୁ କହୁଛନ୍ତି, ଆଜି ଯାଏଁ କଲ୍ୟାଣୀଙ୍କର କୌଣସି କଥା ବି ଭୁଲ ହେଇନାହିଁ। ସେ କହିଥିଲେ ଯଦି ଆଦିବାବା ସହିତ ନତାଶାର ବାହାଘର ହୁଏ ତାହେଲେ ମୋ ଆଦିବାବାର ଜୀବନ ପୁରା ନଷ୍ଟ ହେଇଯିବ। ସେଇ ଟାଇମ୍ରେ ଅମ୍ବିକା ଜେଜେମାଙ୍କୁ କହୁଛନ୍ତି, ଏ ବାହାଘର ପାଇଁ ହେଉଛି ନତାଶାର ବହୁତ ବଡ଼ ସ୍ୱପ୍ନ, ଆଉ ଏ ବାହାଘର ପାଇଁ ସେ କେତେ କ'ଣ ନ କରିଛି। ମୁଁ ଜାଣିଛି ସେ ତାକୁ ବହୁତ ଭଲ ପାଏ, ଆଉ ନତାଶା ଆଦିକୁ ବହୁତ ଭଲ ପାଏ। ସେଇ ଟାଇମ୍ରେ ଜେଜେମା ଅମ୍ବିକାକୁ କହୁଛନ୍ତି, କ'ଣ କହିଲୁ ତୁ? ଆଦି? ତୁ ଏବେ ସେ ନାଁଟା କହିଲୁ ନା, ଆଉ ଥରେ କହ। ସେଇ ଟାଇମ୍ରେ ଅମ୍ବିକା କହୁଛନ୍ତି, ମୁଁ ତ ଖାଲି ବାସ୍ ଏଇଆ କହିଲି, ସେ ବହୁତ ଭଲ ପାଉଛି ତା ଏଡ଼ିକୁ। ସେଇ ଟାଇମ୍ରେ ଆଦି କହୁଛନ୍ତି, ତମେ କହିଲ ଯେ ଆଦିକୁ, you call ମି ଆଦି, ଆଉ ସେଇ ନାଁରେ କେବଳ ମୋ ମୁକ୍ତି ହିଁ ମୋତେ ଡାକନ୍ତି। ତାମାନେ ତୁ ହିଁ ହେଉଛୁ ଆମ ମୁକ୍ତି। ଜେଜେମା କହୁଛନ୍ତି ଅମ୍ବିକାକୁ। କ'ଣ ଆଦି ଆଉ ଜେଜେମାଙ୍କ ସାମ୍ନାରେ ଖୋଲିଯିବ କି ଅମ୍ବିକାଙ୍କର ପ୍ରକୃତ ସତ କ'ଣ, ଆଉ ଅମ୍ବିକା ହିଁ ହେଉଛନ୍ତି ମୁକ୍ତି? ହଁ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଏମିତି କିଛି ସବୁ ସୋମବାରର ଅଧ୍ୟାୟରେ ଦେଖିବାକୁ ପାଇବେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆଦି ଜେଜେମା ଜାଣିସାରିଲେଣି ସେ ପ୍ରକୃତରେ ଅମ୍ବିକା ଚୌଧୁରୀ ନୁହନ୍ତି, ସେ ହେଉଛନ୍ତି ମୁକ୍ତି ସିଂଦେବ ଆଉ ଆଦିଙ୍କର ୱାଇଫ୍ ମୁକ୍ତି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋ ସିନ୍ଦୁରର ଅଧିକାର ସିରିଏଲଟି କେମିତି ଲାଗେ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଅମ୍ବିକାଙ୍କର ଆଉ ଆଦିଙ୍କର ମ୍ୟାରେଜ୍ ହେଇଯିବ କି? ନତାଶାଙ୍କର ମ୍ୟାରେଜ୍ କ'ଣ ଅମ୍ବିକା କିଛି ଆଉ କିଛି ଅଲଗା ପ୍ଲାନ୍ କରିକି ଆଉ ଜୟ ସହିତ ମିଶିକି କ'ଣ ଅମ୍ବିକା ସବୁକିଛି ବର୍ବାଦ କରିଦେବେ କି? ନତାଶାଙ୍କର ସବୁକିଛି ସ୍ୱପ୍ନ, ଆଉ ସେ ଯେଉଁ ବହୁତ ଦିନର ସ୍ୱପ୍ନ ଦେଖି ଆସୁଛନ୍ତି ସେ ଆଦିଙ୍କୁ ମ୍ୟାରେଜ୍ କରିବେ, ଆଉ ସେଥିପାଇଁ ତାଙ୍କ ନିଜ ଭଉଣୀକି ବି ସେ ଛାଡ଼ି ନଥିଲେ, ସେ ମୁକ୍ତିକୁ ବି ଜୀବନରୁ ମାରି ଦେଇଥିଲେ, ଆଉ ମୁକ୍ତିଙ୍କ ପିଲାକୁ ବି ଜୀବନରୁ ମାରି ଦେଇଥିଲେ। ସେ ସ୍ୱପ୍ନ କ'ଣ ନତାଶାଙ୍କର ସ୍ୱପ୍ନରେ ରହିଯିବ? ନତାଶା କ'ଣ କେବେ ବି ଆଦିଙ୍କୁ ମ୍ୟାରେଜ୍ କରିପାରିବେନି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।